ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମ ଚର୍ଚ୍ଚାର ବିଷୟ ହେଲା ଅନ୍ତ୍ୟଯମକ ଅଳଙ୍କାର। ପୂର୍ବରୁ ଆମେ ଜାଣିଲେ ଆଦ୍ୟଯମକ ଅଳଙ୍କାର କ'ଣ, ମଧ୍ୟଯମକ ଅଳଙ୍କାର କ'ଣ, ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଆମେ ଜାଣିଲେ। ଆଜି ଆମ ବିଷୟ ହେଲା ଅନ୍ତ୍ୟଯମକ ଅଳଙ୍କାର, ଯାହାର ଲକ୍ଷଣ ଆମ ଶାସ୍ତ୍ରରେ ଏମିତି କୁହାଯାଇଛି। କ'ଣ ଲକ୍ଷଣ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି କେଉଁଠି ହୋଇଥିବ? ପାଦର ଶେଷରେ ହୋଇଥିଲେ ଅନ୍ତ୍ୟଯମକ ଅଳଙ୍କାର ହୁଏ। ଅନ୍ତ୍ୟଯମକ, ଅନ୍ତ୍ୟ ମାନେ ଶେଷରେ, ପାଦର ଶେଷରେ ଯଦି ପ୍ରୟୋଗ ହେଇଥିବ ସେଠି ଅନ୍ତ୍ୟଯମକ ଅଳଙ୍କାର ହେବ। ଉଦାହରଣ ଆମେ ଆଗକୁ ଦେଖିବା। କ'ଣ ରହିଲା ଉଦାହରଣ? ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଠି ଆମେ ଦେଖିବା ଉଭୟ ପାଦର ଅନ୍ତ୍ୟରେ ଦୁଇ ଗୋଟି ସମାନ ଶବ୍ଦ ପ୍ରୟୁକ୍ତ ହୋଇଅଛି। ପ୍ରଥମ ପାଦରେ ବ୍ୟବହୃତ ପୟରେ, ଏହାର ଅର୍ଥ ହେଲା ଜଳରେ, ପାଣିରେ। ପୁଣି ସେହିଭଳି ଭାବରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ, ଦ୍ୱିତୀୟ ପାଦର ଅନ୍ତ୍ୟରେ ଯେଉଁ ପୟରେ ଶବ୍ଦଟି ବ୍ୟବହୃତ ହୋଇଅଛି, ସେହି ଶବ୍ଦର ଅର୍ଥ ହେଲା ପାଦରେ, ପାଦ ଦ୍ୱାରା। ତାହେଲେ ଏଠି ପାଦର ଅନ୍ତ୍ୟରେ, ପାଦର ଶେଷରେ ଆବୃତ୍ତି ହୋଇଥିବାରୁ ଅନ୍ତ୍ୟଯମକ ଅଳଙ୍କାର ହୋଇଛି। କ୍ଲିଅର? ବିଶେଷ କଷ୍ଟ ନୁହଁ। ପାଦର ଅନ୍ତ୍ୟରେ ପ୍ରୟୋଗ ହେଇଥିଲେ ଅନ୍ତ୍ୟଯମକ ଅଳଙ୍କାର ହୋଇଥାଏ। ଠିକ ସେହିପରି ଆଉ ଗୋଟିଏ ଉଦାହରଣ ଆମେ ଦେଖିବା ଚିଲିକା କାବ୍ୟରୁ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀର କର ଉତ୍ସ ଉଠିଲା ସଲିଳେ। ଏଠି ମଧ୍ୟ ଆମେ ଦେଖିଲେ ଦୁଇ ଗୋଟି ଶବ୍ଦ, ସଲିଳେ ସଲିଳେ, ସମାନ ଶବ୍ଦ ପାଦର ଶେଷରେ, ଉଭୟ ପାଦର ଅନ୍ତ୍ୟରେ। ଏହାର ଅର୍ଥ କ'ଣ ଜାଣିଦେବା। ପ୍ରଥମ ପାଦରେ ବ୍ୟବହୃତ ସଲିଳେ ଶବ୍ଦର ଅର୍ଥ ହେଲା ଜଳରେ, ପାଣିରେ ଏବଂ ଦ୍ୱିତୀୟ ପାଦରେ ଯେଉଁ ପ୍ରୟୁକ୍ତ ହେଇଛି ସଲିଳେ ଶବ୍ଦ, ଏହାର ଅର୍ଥ ହେଲା ଲୀଳା ସହିତ। ଦୁଇ ଗୋଟି ସମାନ ଶବ୍ଦ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ, ତେଣୁ ଯମକ ଅଳଙ୍କାର ହେବ ଏବଂ ପାଦର ଅନ୍ତ୍ୟରେ, ପାଦର ଶେଷରେ ବ୍ୟବହୃତ ହୋଇଥିବାରୁ ଅନ୍ତ୍ୟଯମକ ଅଳଙ୍କାର ବୋଲି ଆମେ କହିବା। କ୍ଲିଅର? Very good. ତାହେଲେ ଏଇଆ ହେଲା ଅନ୍ତ୍ୟଯମକ ଅଳଙ୍କାରର ଲକ୍ଷଣ। ଆଉ ଗୋଟିଏ ଉଦାହରଣ ଆମେ ଦେଖିଦେବା। ଉଦାହରଣଟି ତପସ୍ୱିନୀ କାବ୍ୟରୁ। ଶ୍ୱଶୁର ତୋ ମୋର ସୁହୃଦ ସେହିପରି ତୋ ପିତା, ଅସଙ୍କୋଚେ ରହି ଆଶ୍ରମେ ମଣି ସଂସାର ପିତା। ଏଠି ମଧ୍ୟ ଆମେ ଲକ୍ଷ୍ୟ କରିବା ଉଭୟ ପାଦର ଅନ୍ତ୍ୟରେ ସମାନ ଶବ୍ଦ ପ୍ରୟୁକ୍ତ ହେଇଛି। ଯେମିତିକି ଏଇଠି ପିତା, ଏଠି ମଧ୍ୟ ପିତା। ତାହେଲେ ପ୍ରଥମ ପାଦର ଶେଷରେ ଥିବା ପିତା ଶବ୍ଦର ଅର୍ଥ କ'ଣ? ଜନକ, ବାପା ବୋଲି ଆମେ କହୁଛେ। ଏବଂ ଦ୍ୱିତୀୟ ପାଦର ଶେଷରେ ଥିବା ପିତା ଶବ୍ଦର ଅର୍ଥ କ'ଣ? ତିକ୍ତ ରସ, ପିତା ଲାଗିବା। ଆମେ ମଧ୍ୟ ମଝି ମଝିରେ କହୁଛେ, ଏ ଏଇ ସଂସାରଟା ଭାରି ପିତା ଲାଗିଲାଣି ନା ନୁହଁ? ଠିକ। ତାହେଲେ ଦୁଇ ଗୋଟି ପିତା ଶବ୍ଦ ଏହି ପଦ୍ୟରେ ପ୍ରଯୁକ୍ତ ହୋଇଛି। ପ୍ରଥମ ପିତା ଶବ୍ଦର ଅର୍ଥ ହେଲା ଜନକ ଏବଂ ଦ୍ୱିତୀୟ ପିତା ଶବ୍ଦର ଅର୍ଥ ହେଲା ତିକ୍ତ ରସ, ପିତା ଲାଗିବା। କ୍ଲିଅର? ତାହେଲେ ପାଦର ଅନ୍ତ୍ୟରେ, ଶେଷରେ ପ୍ରୟୁକ୍ତ ହୋଇଥିବାରୁ ଏହାକୁ ଆମେ ଅନ୍ତ୍ୟଯମକ ଅଳଙ୍କାର ବୋଲି କହିବା। ଉଭୟ ସମାନ ଶବ୍ଦ ପାଦର ଅନ୍ତ୍ୟରେ ପ୍ରୟୁକ୍ତ ହୋଇଛନ୍ତି, ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। ତେଣୁ ଏଠି ଅନ୍ତ୍ୟ ଯମକ ଅଳଙ୍କାର ହୋଇଛି। ସେହିଭଳି ଆଉ ଗୋଟେ ଉଦାହରଣ ଦେଖିଦେବା। ହେଉଛି ଦିନୁ ଦିନ ତାହାଙ୍କ ତନୁ, ଅସିତ ପକ୍ଷ ଚନ୍ଦ୍ର ସଦୃଶ ତନୁ। ଏଠି ମଧ୍ୟ ଉଭୟ ପାଦର ଅନ୍ତ୍ୟରେ ଦୁଇ ଗୋଟି ସମାନ ଶବ୍ଦ ପ୍ରୟୁକ୍ତ ହେଇଛି, ତନୁ ତନୁ। ତାହେଲେ ପ୍ରଥମ ପାଦର ତନୁ ଶବ୍ଦର ଅର୍ଥ କ'ଣ? ତନୁ ଶବ୍ଦର ଅର୍ଥ ହେଲା ଶରୀର ଏବଂ ଦ୍ୱିତୀୟ ପାଦର ଶେଷରେ ଥିବା ତନୁ ଶବ୍ଦର ଅର୍ଥ ହେଲା କ'ଣ? କ'ଣ? କ୍ଷୀଣ। ତନୁ ଶବ୍ଦର ଅର୍ଥ କ୍ଷୀଣ। ତାହେଲେ ଦୁଇ ଗୋଟି ସମାନ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୁକ୍ତ ହୋଇଛି। ତେଣୁ ଯମକ ଅଳଙ୍କାର, ପାଦର ଅନ୍ତ୍ୟରେ ପ୍ରୟୁକ୍ତ ହୋଇଥିବାରୁ ଅନ୍ତ୍ୟ ଯମକ ଅଳଙ୍କାର। ପୁଣି ଆଉ ଗୋଟେ ଉଦାହରଣ ନେଇକି ଆଗକୁ ବଢ଼ିବା। କ'ଣ ଉଦାହରଣଟି ଆମେ ଦେଖିବା। ଜନନୀ ତୁମ୍ଭର ଯେଣୁ ସର୍ବଂ ସହା, ନିଜେ ଅଟ ମାଗୋ ତେଣୁ ସର୍ବଂ ସହା। ଦୁଇ ଗୋଟି ସମାନ ଶବ୍ଦ, ସର୍ବଂ ସହା ସର୍ବଂ ସହା। ପ୍ରଥମ ପାଦର ଅନ୍ତ୍ୟରେ ଥିବା ସର୍ବଂ ସହା ଶବ୍ଦର ଅର୍ଥ କ'ଣ? ପୃଥିବୀ। ଏବଂ ଦ୍ୱିତୀୟ ପାଦର ଅନ୍ତ୍ୟରେ ଥିବା ସର୍ବଂ ସହା ଶବ୍ଦର ଅର୍ଥ କ'ଣ? ଯେ ସବୁ ସହେ, ଯେ ସବୁ ସହନ କରିଥାଏ, ତାକୁ କୁହାଯାଏ ସର୍ବଂ ସହା। ଦୁଇଟି ଯାକ ସମାନ ଶବ୍ଦ, ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। ଏଠି ଯମକ ଅଳଙ୍କାର, ପାଦର ଶେଷରେ ବ୍ୟବହୃତ ହୋଇଥିବାରୁ ଅନ୍ତ୍ୟ ଯମକ ଅଳଙ୍କାର ହୋଇଛି। ଏହିଭଳି ଆହୁରି ଅନେକ ଉଦାହରଣ ଆମ ଶାସ୍ତ୍ରରେ ରହିଛି। ଆମେ ନିକଟ ଭବିଷ୍ୟତରେ ଅଗ୍ରିମ ଅଧ୍ୟାୟ ଗୁଡ଼ିକରେ ସେହି ପଦ୍ୟମାନଙ୍କ ବିଷୟରେ ପୁଣି ବିସ୍ତୃତ ଭାବରେ ଅର୍ଥ ସହିତ ଚର୍ଚ୍ଚା କରିବା। ଆଜି ଆମ କ୍ଲାସ୍ ଏଇଠି ଥାଉ। ପୁଣି ଆମେ ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।